ଆଜ୍ଞା, ଏ ଝିଅଟି ନିଜ ଜୀବନଠୁ ଅଧିକ ଗୋଟେ ପିଲାକୁ ଭଲ ପାଉଥିଲା ଆଉ ସେ ପିଲାଟି ମଧ୍ୟ ତା ନିଜ ଜୀବନଠୁ ଅଧିକ ସେ ଝିଅଟିକୁ ଭଲ ପାଉଥିଲା। ଆଜ୍ଞା, ସେ ଝିଅର ବାପା ଓ ତା ଘର ଲୋକ ମିଶିକି ଆଉ ଗୋଟେ ଜାଗାରେ ବାହାଘର ଠିକ କରିଦେଲେ। ଆଉ ସେ ଝିଅଟି ଯେତେବେଳେ ଜାଣିଲା ନା, କାନ୍ଦି କାନ୍ଦି ଆଜ୍ଞା ଝୁରିକି ତା ନିଜ ଜୀବନଟିକୁ ହରେଇ ଦେଲା ଆଜ୍ଞା। ଆଜ୍ଞା, love is not crime, society is criminal. ତମେ ଯଦି ଗୋଟେ ଭଲ ପାର୍ଟନର ଖୋଜିବ ଆଉ ହସ ଖୁସି ରହିବା ପାଇଁ, କେମିତି ସୁଖ ଶାନ୍ତି ରହିବା ପାଇଁ ଚେଷ୍ଟା କରୁଥିବ ନା, ଏ ଦୁନିଆ ତମକୁ ଆଜ୍ଞା ବଞ୍ଚେଇ ଦବନି। ଗୋଟେ ମଦୁଆ ହଉ ନା କାହିଁକି, ଘର ଲୋକ କହିବେ ତୁ ଆମ କଥାରେ ବାହା ହଉ। ଯଦି ଲଭ୍ ମ୍ୟାରେଜ କରିବୁ, ଇଜ୍ଜତ ପଳେଇବ। ଗୋଟେ କଥା ସେ ଚିନ୍ତା କରିପାରୁନାହାନ୍ତି ଆଜ୍ଞା, ଏଇ ଇଜ୍ଜତ ପାଇଁ ଗୋଟେ ଝିଅର ଜୀବନ ନଷ୍ଟ ହେଇଯିବ। ଆଜ୍ଞା, ଲଭ୍ ମ୍ୟାରେଜ ଟା ଖରାପ ନୁହେଁ। ତମ ଭିତରେ ଯଦି ଅଣ୍ଡରଷ୍ଟାଣ୍ଡ ଠିକ ଥିବ ନା ଆଜ୍ଞା, ସବୁ ହସ ଖୁସି ଶାନ୍ତିରେ ଚାଲିବ। କିଏ କହିଲା ଆରେଞ୍ଜ ମ୍ୟାରେଜରେ କଣ କଳି ଝଗଡା ହଉନି? ଖାଲି କଣ ଲଭ୍ ମ୍ୟାରେଜରେ ହଉଛି?